ବହୁତ ସମୟ ପୂର୍ବରୁ ଗୋଟେ ଗ୍ରାମରେ ଅର୍ଜୁନ ଏବଂ ମୋହନ ନାମରେ ଦୁଇଟି ସାଙ୍ଗ ରହୁଥିଲେ। ଦୁଇ ଜଣ ସାଙ୍ଗ ହେଇକି ସ୍କୁଲ ଯାଆନ୍ତି, ସାଙ୍ଗ ହେଇକି ଖେଳନ୍ତି ଆଉ ସବୁ କାମରେ ଦୁହିଁ ଦୁହିଁଙ୍କର ସାଥ ଦିଅନ୍ତି। ଗୋଟେ ଦିନ ଗାଁର ପାଖ ଜଙ୍ଗଲରେ ବୁଲାବୁଲି କରୁ କରୁ ସେମାନେ ରାସ୍ତା ହଜିଗଲେ। ହଠାତ୍ ଏକ ଭାଲୁ ତାଙ୍କ ଆଡ଼କୁ ମାଡ଼ି ଆସିଲା। ସେମାନେ ଦୁଇ ଜଣ ବହୁତ ଡରିଗଲେ। ମୋହନ ଡରିକି ସାଙ୍ଗେ ସାଙ୍ଗେ ଗଛ ଉପରେ ଚଢ଼ିଗଲା, ହେଲେ ଅର୍ଜୁନ ଗଛରେ ଚଢ଼ିପାରେ ନାହିଁ। ସେ ଜଲ୍ଦି ଗୋଟେ ଉପାୟ ପାଞ୍ଚିଲା ଏବଂ ତଳେ ଶୋଇପଡ଼ିକି ନିଶ୍ୱାସ ଅଟକେଇ ଦେଲା, ଯେମିତିକି ମରିଯାଇଛି। ଭାଲୁ ତା ପାଖକୁ ଆସିଲା ଏବଂ ଶୁଙ୍ଘିଲା ଏବଂ ଭାବିଲା କି ସେ ମରିଯାଇଛି ବୋଲି ଏବଂ ସେ ଚାଲିଗଲା। ଭାଲୁ ଯେମିତି ପଳେଇଲା, ମୋହନ ସାଙ୍ଗେ ସାଙ୍ଗେ ଗଛରୁ ଓହ୍ଲେଇଲା ଏବଂ ଅର୍ଜୁନକୁ ପଚାରିଲା, ଭାଲୁ ତୋ କାନରେ ତୋତେ କ'ଣ କହୁଥିଲା? ଅର୍ଜୁନ ଦୀର୍ଘ ନିଶ୍ୱାସ ନେଇକି କହିଲା, ଭାଲୁ କହିଲା ଏମିତି ସାଙ୍ଗଠାରୁ ସାବଧାନ ରହିବ ଯେ ବିପଦ ବେଳେ ସାଥ ଛାଡ଼ିଦିଏ। ମୋହନ ଲାଜରେ ମୁଣ୍ଡ ତଳକୁ କରିଦେଲା। ସେ ବୁଝିପାରିଲା କି ପ୍ରକୃତ ବନ୍ଧୁ ସିଏ, ଯିଏ ବିପଦରେ ସାହାଯ୍ୟ କରେ।